ମଧ୍ୟରାତ୍ରିରେ ଚିକିତ୍ସା ଚାଲିଛି, ଜରୁରୀକାଳୀନ ଚିକିତ୍ସା। କୌଣସି ମଣିଷ ନୁହେଁ, ଗୋଟିଏ ବନ୍ୟ ଜନ୍ତୁ ହିଂସ୍ର ଜନ୍ତୁର, ଯଦି କହିବା ରକ୍ ପାଇଥନ୍ ବା ପାହାଡ଼ି ବୋଡ଼ା, ପାଖାପାଖି 6-7 ଫୁଟ ଲମ୍ବର ଏହି ସାପକୁ କିଛି ସ୍ୱେଚ୍ଛାସେବୀ ଉଦ୍ଧାର କରିଥିଲେ ରାସ୍ତାରୁ। ବୋଧହୁଏ କୌଣସି ଗାଡ଼ି ତାକୁ ଚପେଇକି ଯାଇଥିଲା, ତା ମୁହଁରେ ଆଘାତ ପାଇଥିଲା। ତାକୁ ଉଦ୍ଧାର କରି ସିଧାସଳଖ ବନ ବିଭାଗକୁ ଯୋଗାଯୋଗ କରିଥିଲେ। ବନ ବିଭାଗ ଅଧିକାରୀ ଶିବାନନ୍ଦ ଲେଙ୍କା ତାଙ୍କୁ ଆସି ଉଦ୍ଧାର କରିଥିଲେ। ଉଦ୍ଧାର କରିଲା ପରେ ତାଙ୍କୁ ଚିକିତ୍ସା ପାଇଁ ସେ କାର୍ଯ୍ୟାଳୟ ଅଛି ସେ ଜାଗାକୁ ଆଣିଥିଲେ। ଆଣିଲା ପରେ ଟ୍ରିଟମେଣ୍ଟ ଜାରି ରଖିଛନ୍ତି। ସିଧାସଳଖ ଆପଣ ସିଧାସଳଖ ଚିତ୍ର ଆମେ ଦେଖେଇବୁ ଏଠାରେ, ଯେ ବନ ବିଭାଗ ଅଫିସ ମଧ୍ୟରେ ଯେଉଁ ସାପକୁ ଚିକିତ୍ସା ଅଛି, ଏହି ସାପ ପାଖରେ ପହଞ୍ଚିବା ବା ଏହି ସାପକୁ ଆମେ ଏତେ ପାଖରୁ ଦେଖିବା ବୋଧହୁଏ ଆମ ପାଇଁ ସମ୍ଭବ ନୁହେଁ। କିନ୍ତୁ ଏ ହିଂସ୍ର ଜନ୍ତୁକୁ ସେ ଯେଉଁ ସାହସ ଦେଖାଇ ତାକୁ ଚିକିତ୍ସା କରୁଛନ୍ତି, ତା ସହିତ ମାଲକାନଗିରି ଜିଲ୍ଲାର ଯେଉଁ ଜଙ୍ଗଲ ପରିବେଶ ଘେରା ଜଙ୍ଗଲ ଭିତରେ ଏଇ ଯେଉଁ ବନ୍ୟ ଜନ୍ତୁ ହିଂସ୍ର ଜନ୍ତୁମାନେ ପ୍ରାୟ ବିଲୁପ୍ତ ପ୍ରାୟ, ତଥାପି ତାଙ୍କୁ ଯେଉଁ ଉଦ୍ଧାର କରି ଚିକିତ୍ସା କରୁଛନ୍ତି, ଏହା ବହୁ ପ୍ରେରଣାଦାୟକ ଜିନିଷ ଯେ ଯେଉଁ ମାଲକାନଗିରି ଜିଲ୍ଲାରେ ଯେଉଁ ହିଂସ୍ର ଜନ୍ତୁ ବା ବନ୍ୟଜନ୍ତୁଙ୍କର ପ୍ରାୟ ବିଲୁପ୍ତ ପ୍ରାୟ, ଏହି ବିଲୁପ୍ତ ପ୍ରାଣୀକୁ ଚିକିତ୍ସା କରୁଛନ୍ତି। ତାଙ୍କ ସହିତ ଆଲୋଚନା କରିବା ଶିବାନନ୍ଦ ଲେଙ୍କାଙ୍କ ସହିତ କ'ଣ କହିବେ ଆଜ୍ଞା, ରାତି ଅଧେ ଜରୁରୀକାଳୀନ ଚିକିତ୍ସା କରୁଛନ୍ତି, କ'ଣ କହିବେ ଆଜ୍ଞା? ଆମେ ଯେମିତି ଗୋଟେ ମଣିଷ ସେମିତି ସେମାନେ ବି ଜଣେ ମଣିଷ, ସେମାନେ କହିପାରୁନାହାନ୍ତି, ବଟ୍ ସେମାନେ ବି ଆମକୁ ପରିବେଶ ପାଇଁ ବହୁତ କିନ୍ତୁ ତାଙ୍କୁ ସପୋର୍ଟ କରୁଛନ୍ତି। ତେଣୁ ଆମକୁ ପ୍ରାୟ 12:30 ଗୋଟେ ହବ ନୀଳା କାମରେ ଗୋଟେ କଲ୍ ଆସିଥିଲା, ଯାହାକି ଗୋଟେ ଆଘାତ କରିବା ଗୋଟେ ବଡ଼ ସାପ ପଡ଼ି ରହିଛି ଆକ୍ସିଡେଣ୍ଟ ହୋଇକି। ତେଣୁ ମୋ ଷ୍ଟାଫ୍ ସହିତ ମୁଁ ସେ ଜାଗାକୁ ଯେଉଁ ତୁରନ୍ତ ପହଞ୍ଚିଲୁ, ଦେଖିଲୁ ଯେ ତା ମୁଣ୍ଡରେ ପ୍ରାୟ ଆଘାତ ହେଇଛି, ଯାହା ତା ପାଟିରୁ ବ୍ଲଡ଼୍ ବାହାରୁଛି। ତେଣୁ ତାକୁ ବର୍ତ୍ତମାନ ଆମେ ଯାହା ବି ରିସେଣ୍ଟଲି ଯାହା ପଦକ୍ଷେପ ନେବା ସହିତ ତାକୁ ଟ୍ରିଟମେଣ୍ଟ ଚଲେଇଛୁ। ପ୍ରାୟ ସପ୍ତାହେ କାଳ ତାକୁ ଦେଖିବୁ, ଟ୍ରିଟମେଣ୍ଟ ହେଇସାରିଲା ପରେ ଯେତେବେଳେ ଭଲ ହେଇଯିବ ତା ପୁନର୍ବାର ତା'ର ପରିବେଶକୁ ଆମେ ତାକୁ ଛାଡ଼ିଦେବୁ। ଆଚ୍ଛା, ଯାହା ଆପଣ ଦେଖିଲେ କ'ଣ ସେ ଆହତ ପାଇଛି, କେଉଁ କେଉଁ ଜାଗା ତା'ର ଆଘାତ ଲାଗିଛି ଆଉ କେଉଁ ଭଳି ଟ୍ରିଟମେଣ୍ଟ ଚାଲିଛି? ତା'ର ବର୍ତ୍ତମାନ ମୁଣ୍ଡ ପାଖରେ ଟିକେ ମାଡ଼ ହୋଇଛି, ଯାହାକି ଖଣ୍ଡିଆ ହେଇ ତା'ର ବ୍ଲଡ଼୍ ବାହାରୁଛି, ଏବଂ ତା'ର ପେଟ ପାଖରେ ବି ଟିକେ ମାଡ଼ ହୋଇଛି, ଲାଞ୍ଜ ପାଖରେ ମାଡ଼ ହୋଇଛି, ଯାହାକି ଆପଣ ଦେଖିବି ପାରୁଥିବେ ମୁଣ୍ଡରେ ବର୍ତ୍ତମାନ ତା'ର ଟ୍ରିଟମେଣ୍ଟ କରାହେଇଛି। ତାକୁ ଆମେ ତ ପ୍ରାୟତଃ କଷ୍ଟ ଦେବା ନାହିଁ, ତେଣୁ ଆମେ ତାକୁ ଟ୍ରିଟମେଣ୍ଟ କରିସାରିଛୁ। ବର୍ତ୍ତମାନ ତାକୁ ଆମେ ଟ୍ରାଏଲ୍ ହିସାବରେ ରଖିବୁ, ପ୍ରାୟ 7 ଦିନ ଖାଇବା ପିଇବା ଦେଇ ତାକୁ ରଖିବୁ। ଯେତେବେଳେ ଭଲ ହେଇଗଲା ପରେ ଆମର ବର୍ତ୍ତମାନ ନ୍ୟୁଲି ଗୋଟେ ରେସ୍କ୍ୟୁ ସେଣ୍ଟର କରାହେଇଛି, ଯାହାକି ଆମେ ପ୍ରଥମେ ତାକୁ ଆମେ ରଖିକି ତାକୁ ଟେଷ୍ଟିଂ କରିବୁ, ଯେତେବେଳେ ଭଲ ହେଇଯିବ ପୁନର୍ବାର ତା ପରିବେଶକୁ ତାକୁ ଛାଡ଼ିଦେବୁ। ଗୋଟେ କଥା କହିବା, ଏ ଯେଉଁ ସାପଟି ଅଛି, ଏ କେଉଁ ପ୍ରଜାତିର ଆଉ ଏମାନଙ୍କର ସ୍ୱଭାବ କେଉଁ କେଉଁ ଭଳି ହୋଇଥାଏ? ତାକୁ ପ୍ରାୟ ଆମର ରକ୍ ପାଇଥନ୍ ବୋଲି କୁହାଯାଏ, ଯାହାକି ଆମର ବଡ଼ ସାପ କହିଲେ ଚଳେ। ଇଏ ପ୍ରାୟତଃ 8-10 ଫୁଟ ହବ ସାପ, ଏହା ବି ବହୁତ ରେୟାର ଆଜିକାଲି ହେଇଗଲାଣି। ତେଣୁ ଆମେ ବି କାଇଣ୍ଡଲି କହିବୁ, ଯାହା ବି ସାପ ଫାପ ଧରୁ ଯେଉଁ ଦେଖିବେ ଆମକୁ କାଇଣ୍ଡଲି କଣ୍ଟାକ୍ଟ କରି ଆମେ ଫ୍ରି ଅଫ୍ କଷ୍ଟ ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆମ ନିଜ ସ୍ୱେଚ୍ଛାକୃତ ହିସାବରେ ଆମେ ତାକୁ ରେସ୍କ୍ୟୁ କରୁଛୁ, ଆଉ ରେସ୍କ୍ୟୁ ବି କରିବୁ ଆଗକୁ ବି। ଆଚ୍ଛା, କହିବା ଯେଉଁ ସାପ ପାଖାପାଖି 7 ଫୁଟ ଆଉ ଯେଉଁ ସାଧାରଣତଃ ହିଂସ୍ର ହୋଇଥାଏ, ଏମାନଙ୍କର ସ୍ୱଭାବ କେଉଁ ଭଳି ରହିଥାଏ? ଯେହେତୁ ଏମାନେ ବିଲୁପ୍ତ ପ୍ରାୟ, ତ ଏଇ ଜଙ୍ଗଲ ମଧ୍ୟରେ ବା ଯଦି ଯଦି ପରିବେଶକୁ ମାନେ ମଣିଷର ପରିବେଶକୁ ଆସନ୍ତି, ଏମାନଙ୍କ ସ୍ୱଭାବ କେଉଁ ଭଳି ରହିଥାଏ ଆଉ କ'ଣ ପାଇଁ ଇଏ ଯେଉଁ ମନୁଷ୍ୟର ବସତି ଅଞ୍ଚଳକୁ ଆସନ୍ତି, କ'ଣ ପାଇଁ ଆସନ୍ତି, ତା'ର କୌଣସି ନିର୍ଦ୍ଦିଷ୍ଟ କାରଣ ରହିଥାଏ କି? ଆଜିକାଲି ଜଙ୍ଗଲ ଯେଉଁ ଆଜିକାଲି ବିଲୁପ୍ତ ହୋଇଗଲାଣି, ପ୍ରାୟ ଆମେ ବି ଯେତିକି ପାରୁଛୁ ଚେଷ୍ଟା କରୁଛୁ, କିନ୍ତୁ ଆଜିକାଲି ଯେତେବେଳେ ଆମ ଘରେ ଯେଉଁ ମୂଷା ଫୁସା ଯେଉଁ ରହିଥାନ୍ତି, କୁକୁଡ଼ା ଅଣ୍ଡା ଫଣ୍ଡା ଯେଉଁ, ସେମାନେ ଖାଇବା ପାଇଁ ପଳାଇ ଆସନ୍ତି। ଇଏ ହିଂସ୍ର ନୁହନ୍ତି, କିନ୍ତୁ ହଠାତ୍ ଯଦି କୌଣସି ଆଘାତ ପାଇଁ ତାଙ୍କୁ ଲାଗେ, ସେ ତାଙ୍କୁ ଆଟାକ୍ କରିଦିଅନ୍ତି। କିନ୍ତୁ ଏଇଟା ଫଙ୍ଗାଲ ଆଟାକ୍ ହୁଏ, ଯାହାକି ବିଷ ନୁହେଁ, କିନ୍ତୁ ପରବର୍ତ୍ତୀ ଷ୍ଟେଜ୍ରେ ଏହାର ରିପ୍ଲାଇଟା ଆପଣଙ୍କୁ ମିଳିଯିବ, ଫୁଲା ଫୁଲା ହେଇକି ଫୁଟକା ହେଇକି ମାଂସ ଝଡ଼ିଯିବାର ସମ୍ଭାବନା ଥାଏ। ତେଣୁ ଆକୁ ପ୍ରାୟତଃ ଆମେ କେୟାରଫୁଲ୍ ହିସାବରେ ନେଉ, କାହିଁକି ଗୋଟେ ଛୋଟ ଛୁଆକୁ ପାଇଲେ ବି ବେଳେ ଦେଇପାରେ। ତେଣୁ ଏହାକୁ ଆମେ ରେୟାର୍ ବି କହୁ, ଆଉ ବହୁତ ହିଂସ୍ର ବି ନ ପାଇଲେ ମଧ୍ୟ ବହୁତ ଇଏ କଷ୍ଟଦାୟକ, ହଠାତ୍ ବି ଆଟାକ୍ ବି କରିପାରେ। ଯାହା ଯଦି କହିବା ଯେଉଁ ଟ୍ରିଟମେଣ୍ଟ ଯାହା ଚାଲିଛି, କେତେ ଦିନ ଭିତରେ ମାନେ ସମ୍ପୂର୍ଣ୍ଣ ଭାବେ ଆରୋଗ୍ୟ ହେଇପାରିବ ଆଉ କେବେ ତାକୁ ଜଙ୍ଗଲରେ ଆରୋଗ୍ୟରୁ ପଛ ଲାଗିବ? ତାକୁ ପ୍ରାୟ ଏତେ ମାଡ଼ ହେଇନି, କିନ୍ତୁ ପାଟିରୁ ବ୍ଲଡ଼୍ ବାହାରୁଛି, ତେଣୁ ଆକୁ ଆମେ 2 ଦିନ ରଖିବୁ, ଆଉ କାଲି ଆମେ ଆକୁ ପଶୁ ଚିକିତ୍ସା ପାଖରେ ବି ଦେଖେଇବୁ। ଆମର ବି ଟ୍ରିଟମେଣ୍ଟ ଆମର ଏତେ ଅଭିଜ୍ଞତା ନାହିଁ, କାହିଁକି ଯେତିକି ପାରୁଛୁ ଆମେ କରୁଛୁ, କାହିଁକି ଯେତିକି ବି ଆମେ ଆଗରୁ କରୁଥିଲୁ ସେ ଅନୁସାରେ ଆମେ କରୁଛୁ। ବର୍ତ୍ତମାନ ଦେଖିବୁ ଆମେ ଯେତିକି ଟ୍ରିଟମେଣ୍ଟ କରିପାରୁଛୁ କରିବୁ, ଆଉ କାଲି ଆକୁ ଆମେ ଆମ ଯେଉଁ ପ୍ରାଣୀ ଚିକିତ୍ସା କେନ୍ଦ୍ର ଅଛି ସେଠାକୁ ନେଇ ଟ୍ରିଟମେଣ୍ଟ କରିବୁ। ପ୍ରାୟ ଆମେ 5-6 ଦିନ ରଖିବୁ, କାହିଁକି ଅଫିସିଆଲି ସେମାନେ ଯଦି ଡକ୍ଟର କୁହନ୍ତି 4 ଦିନ ବି, ଆମ ହିସାବରେ ଆମେ 2 ଦିନ ଏକ୍ସଟ୍ରା ରଖିବୁ, ଯାହାକି ତା ଯେତେବେଳେ ପୁରା ଭଲ ହେଇଯିବ ପୁନର୍ବାର ତା'ର ପରିବେଶକୁ ଆମେ ତାକୁ ଛାଡ଼ିଦେବୁ। ନିଶ୍ଚୟରେ କହିବା, ବର୍ତ୍ତମାନର ଜଙ୍ଗଲ ପରିବେଶ କମିଯାଉଥିଲା ବେଳେ ବନ୍ୟର ହିଂସ୍ର ଜନ୍ତୁମାନେ
ମଣିଷର ବସତି ଅଞ୍ଚଳକୁ ଚାଲି ଆସୁଛନ୍ତି ଖାଦ୍ୟ ଅନ୍ୱେଷଣରେ। କିନ୍ତୁ ଏଇ ଯେଉଁ ଦୁର୍ଘଟଣା ଘଟିଥିଲା ଏଇ ଯେଉଁ ରକ୍ ପାଇଥନ୍ର, ତାକୁ ବନ ବିଭାଗ ଉଦ୍ଧାର କରିଛି, ଚିକିତ୍ସା ମଧ୍ୟ ଜାରି ରଖିଛି। ମଧ୍ୟରାତ୍ରିରେ ଏଭଳି ଚିକିତ୍ସା ନିହାତି ରୂପେ କହିବା ସମାଜ ପାଇଁ ଗୋଟିଏ ପ୍ରେରଣା ଦେବ ଯେ ଏଇ ଯେଉଁ ହିଂସ୍ର ଜନ୍ତୁ ବା ବନ୍ୟଜନ୍ତୁଙ୍କୁ ସମସ୍ତେ ଆମେ ଆଦରି ନେବା, ତା ସହିତ ସେମାନଙ୍କୁ ସୁରକ୍ଷା ଦେବା। ମାଲକାନଗିରିରୁ ବିଡ଼ଜନ ଶ୍ରୀରାମକୃଷ୍ଣ ଗୌରଙ୍ଗେଶ୍ୱର ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ ନ୍ୟୁଜ।